ପିଲା ହୋଇଗଲେ ଖୁସି। 10 ଦିନ ବନ୍ଦ ରହିବ ସ୍କୁଲ। ଖୁସିରେ ନାଚିଲେଣି ସ୍କୁଲ ଛାତ୍ରଛାତ୍ରୀ। ତ ଚାଲନ୍ତୁ ଖବର ପକାଇବା। ପିଲାଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲ 10 ଦିନ ବନ୍ଦ ରହିବ ସ୍କୁଲ। ଜାଣନ୍ତୁ ଏହା କେଉଁଠି ଓ କେଉଁ କେଉଁ ଦିନ ସ୍କୁଲ ଛୁଟି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଓ ବିଭାଗରେ ଆଉ ଏକ ଖୁସି ଖବର ଅଛି। ପିଲାମାନେ 10 ଦିନ ଛୁଟି ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା କାହିଁକି କେବେ ସ୍କୁଲ ଛୁଟି ରହିବ। ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପ୍ରମୁଖ ପର୍ବପର୍ବାଣି ଯୋଗୁଁ ସ୍କୁଲଗୁଡ଼ିକରେ ଛୁଟି ସ୍ଥିର କରାଯାଉଛି। ମେ ମାସରେ ଗ୍ରୀଷ୍ମ ଅବକାଶ ପାଇବେ ଛାତ୍ରଛାତ୍ରୀ। ତା ପୂର୍ବରୁ ଏପ୍ରିଲ 10 ଦିନ ସ୍କୁଲ ଛୁଟି ରହିବ। ଏହି ସମୟରେ ଭ୍ରମଣ ପାଇଁ ଯୋଜନା କରିପାରିବେ। ପିଲାମାନେ ସମୁଦାୟ 10 ପବ୍ଲିକ୍ ହଲିଡେ ପାଇବେ। ଏପ୍ରିଲ ମାସ ଆରମ୍ଭ ହେବା ଉଚିତ। ବିଭିନ୍ନ ପର୍ବ ଓ ଉତ୍ସବ ଆରମ୍ଭ ହେବ। ଏପ୍ରିଲ 2024 ବୁଧବାର। ଏହି ଦିନ ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ତେଣୁ ପାରମ୍ପରିକ ଭାବରେ ଏହି ଦିନ ସ୍କୁଲଗୁଡ଼ିକ ଛୁଟି ରହିବ। ଦ୍ୱିତୀୟ ଦିନ ଏପ୍ରିଲ ଗୁରୁବାର। ମହାବୀର ଜୟନ୍ତୀ ଅବସରରେ କିଛି ରାଜ୍ୟରେ ସ୍କୁଲ କଲେଜ ଛୁଟି ରହିବ। 3 ଏପ୍ରିଲ 2024 ଶୁକ୍ରବାର। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଗୁଡ୍ ଫ୍ରାଇଡେ ବଡ଼ ପର୍ବ। ପ୍ରଚଳିତ ବର୍ଷ 3 ତାରିଖରେ ଗୁଡ୍ ଫ୍ରାଇଡେ ପଡୁଥିବାରୁ ଏହି ଦିନ ବିଦ୍ୟାଳୟଠାରେ ପାଠ ପଢ଼ା ହେବ ନାହିଁ। ଏପ୍ରିଲ 5, 2024 ରବିବାର ପଡୁଥିବାରୁ ଏହି ଦିନ ସ୍କୁଲ କଲେଜ ଓ ଅଫିସ ବନ୍ଦ ରହିବ। 12 ଏପ୍ରିଲ ରବିବାର ଥିବାରୁ ସ୍କୁଲ କଲେଜ ପାଠ ପଢ଼ା ବନ୍ଦ ରହିବ। କାର୍ଯ୍ୟକଳାରେ ମଧ୍ୟ କାମ ହେବ ନାହିଁ। 13 ଏପ୍ରିଲ 2024 ସୋମବାର। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ବୈଶାଖୀ 13 ଏପ୍ରିଲ ପାଳନ କରାଯିବ। ଏହା ବିଶେଷ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ବୈଶାଖୀ ପର୍ବ ଫସଲ ଅମଳ ସମୟରେ ପାଳନ କରାଯାଏ ଓ ଏହା କୃଷି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ବୈଶାଖୀ ଦିନ ଚାଷୀମାନେ ସେମାନଙ୍କଠାରୁ କଠିନ ପରିଶ୍ରମ ପରେ ସେମାନଙ୍କର ପ୍ରଥମ ଫସଲ ଅମଳ କରନ୍ତି ଏବଂ ଏହା ସେମାନଙ୍କ ପାଇଁ ସମୃଦ୍ଧି ଏବଂ ଖୁସିର ପ୍ରତୀକ। ଶୁକ୍ଳପକ୍ଷ ନବମୀ ତିଥିରେ ଏହାକୁ ପାଳନ କରିବାରେ ମହତ୍ତ୍ୱ ରହିଛି। 14 ଏପ୍ରିଲ 2024 ମଙ୍ଗଳବାର। ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି। ଏହି ଦିନଟିକୁ ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନ ସ୍କୁଲ ଓ ଅଫିସ ମଧ୍ୟ ବନ୍ଦ ରହିବ। ଏପ୍ରିଲ 14ରେ ମଧ୍ୟ ଡି.ଆର୍. ଆମ୍ବେଦକର ଜୟନ୍ତୀ। ଏହି ଦିନ ପଣା ସଂକ୍ରାନ୍ତି ପଡୁଥିବାରୁ ସବୁ ଛୁଟି। ମାର୍ଚ୍ଚ ମାସ ସାଧାରଣତଃ ବୋର୍ଡ ପରୀକ୍ଷା ଓ ବାର୍ଷିକ ପରୀକ୍ଷା ପାଇଁ ଉପଯୁକ୍ତ ସମୟ। ମାର୍ଚ୍ଚ ମାସରେ ସ୍କୁଲଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିଥାଏ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ନିୟମିତ ଭାବରେ ସେମାନଙ୍କ ସ୍କୁଲର ସରକାରୀ ଛୁଟି କ୍ୟାଲେଣ୍ଡର ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। 29 ଏପ୍ରିଲ 2024 ରବିବାର ଥିବାରୁ ସ୍କୁଲ ପାଠପଢ଼ା ହେବ ନାହିଁ। ଏପ୍ରିଲ 2024 ରବିବାର ମାସ ଶେଷ ରବିବାର ଛୁଟି ଥିବାରୁ ପିଲାମାନେ ବିଦ୍ୟାଳୟ ଯିବେ ନାହିଁ। ଏସବୁ ବ୍ୟତୀତ ଏପ୍ରିଲ ମାସରେ ଅନ୍ୟ ଦିନମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରୁ ଛୁଟି ମିଳିପାରେ। ସ୍କୁଲ କମିଟି ଓ ସ୍ଥାନୀୟ ପ୍ରଶାସନଙ୍କ ଅନୁମତି କ୍ରମେ ବିଦ୍ୟାଳୟ ବନ୍ଦ ରହିପାରେ। ଆପଣଙ୍କ ସ୍କୁଲ କଲେଜ ସହିତ ଯୋଗାଯୋଗ କରନ୍ତୁ। ପ୍ରାଇଭେଟ ବିଦ୍ୟାଳୟଗୁଡ଼ିକରେ ସ୍ଥାନୀୟ ହଲିଡେ ଗୁଡ଼ିକ ସ୍କୁଲ କମିଟି ନିଷ୍ପତ୍ତି ନିଅନ୍ତି। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ ଓ ଯାତ୍ରୀମାନେ ଅଧିକ ସୂଚନା ପାଇଁ ଅପେକ୍ଷା କରିପାରିବେ କିମ୍ବା ସେମାନଙ୍କ ସ୍କୁଲ ଏବଂ କଲେଜ ସହିତ ଯୋଗାଯୋଗ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।